ବିଜେପୁର ଶିକ୍ଷା ସଂଯୋଗର ଶିକ୍ଷା ଭାଷା ଶିକ୍ଷାଦାନକୁ ମୁଁ ବିମଳା ବା ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ଦ୍ୱିତୀୟ ଶ୍ରେଣୀର ଗାଁ ବୁଲା ପାଠଟି ପଢ଼ିବା। ପିଲାମାନେ, ତୁମେମାନେ ଗାଁ ଗାଁ ଗୁଡ଼ିକ ଗାଁ ଗୁଡ଼ିକ ଦେଖିଛ। ତୁମ ଗାଁ ମାନଙ୍କରେ କ'ଣ କ'ଣ ଥାଏ ତାହା ତୁମେ ଜାଣିଥିବ। ଗାଁ ମାନଙ୍କରେ ସ୍କୁଲ, କଲେଜ, ହାଟ ବଜାର, ଡାକଘର, ଡାକ୍ତରଖାନା, ମନ୍ଦିର, ମସଜିଦ, ଗିର୍ଜା ଏମିତି ବହୁତ ଗୁଡ଼ିଏ ଅନୁଷ୍ଠାନ ଗୁଡ଼ିକ ଥାଏ। ଠିକ୍ ସେପରି ପିଲାମାନେ, ଆଜି ପୁରୁଷୋତ୍ତମପୁର ଗୋଟିଏ ଗାଁ ବିଷୟରେ ପଢ଼ିବା। ଗାଁ ବିଷୟରେ ପଢ଼ିବା। ପୁରୁଷୋତ୍ତମପୁର ଗାଁ ବିଷୟରେ ପଢ଼ିବା। ପୁରୁଷୋତ୍ତମପୁର ଗାଁରେ ତିଲୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଲୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ୍ ଦେଖି ବାଟରେ ପୋଷ୍ଟ ଅଫିସ୍ ଦେଖିଲେ। ଦେଖି ଅନୁଷ୍କା ପଚାରିଲା, "ମା, ଏଠାରେ କ'ଣ ହୁଏ?" ତିଲୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, "ଏହା ଗୋଟିଏ ପୋଷ୍ଟ ଅଫିସ୍। ଏଠାରେ ପୋଷ୍ଟକାର୍ଡ଼ ମିଳେ। ଏଠାରେ ପୋଷ୍ଟକାର୍ଡ଼ ମିଳେ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ୍ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି।" ପିଲାମାନେ, ଆଜି ଆମେ ତତତ୍ତ, ଷଟସ୍ଥ ଓ ସକସ୍କ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ପ୍ରଥମେ ଦେଖ, ପୁରୁଷୋତ୍ତମପୁର, ତତତ୍ତ, ତିଲୋତ୍ତମା, ତତତ୍ତ ଆସୁଛି। ସେପରି ଉତ୍ତମ, ଉତ୍ତମ, ବୃତ୍ତ, ସକସ୍କରେ ଅନୁଷ୍କା, ଶୁଷ୍କ, ପୁଷ୍କରିଣୀ, କନିଷ୍କ ଏପରି ଶବ୍ଦ ଗୁଡ଼ିକ ରହିଛି। ସେହିପରି ଷଟଷ୍ଟରେ କଷ୍ଟ, ନଷ୍ଟ, ପୋଷ୍ଟ ଅଫିସ୍, ପ୍ରଥମାଷ୍ଟମୀ ଏହିପରି ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ରହିଛି। ପିଲାମାନେ, ତୁମେ ଏଇ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଯେଉଁଠାରେ ସକସ୍କ ଲାଗିଛି, ସେହି ଶବ୍ଦ ଗୁଡ଼ିକୁ ତୁମେ ଗୋଲ ବୁଲାଇବ ଆଉ ଯେଉଁଠାରେ ଷଟଷ୍ଟ ଲାଗିଛି, ସେହି ଶବ୍ଦ ଗୁଡ଼ିକୁ ତୁମେ ଚାରିପଟିଆ କରିବ ଓ ତତତ୍ତ ଲାଗିଥିବା ଶବ୍ଦ ଗୁଡ଼ିକରେ ତଳେ ଗାର ଦେବ। ପିଲାମାନେ, ତୁମେ ବହିର ଏଇ ପାଠଟିକୁ ଆଉ ଥରେ ପଢ଼ିବ ଆଉ ଯେଉଁ ଶବ୍ଦ ଗୁଡ଼ିକ ମୁଁ ଚିହ୍ନାଇ ଦେଇଛି, ସେହି ଶବ୍ଦ ଗୁଡ଼ିକୁ ପାଞ୍ଚ ପାଞ୍ଚ ଥର ଲେଖି ରଖିବ। ରହୁଛି।